ନମସ୍କାର, ମୁଁ ତପନ କୁମାର ମହାପାତ୍ର। ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଛୋଟିଆ ଟିପ୍ସଟେ ଦେବି। ଆପଣ ଜାଣିଥିବେ, ସମ୍ପର୍କ ରଖିବା ଆଜିକା ଦୁନିଆରେ ବହୁତ କଷ୍ଟ ହୋଇଯାଏ ଏବଂ ସମ୍ପର୍କ ଭାଙ୍ଗିବା ବହୁତ ସହଜ ହୋଇଯାଏ। ଆମେ କେମିତି ଭାବରେ ସମ୍ପର୍କଟାକୁ ରଖିପାରିବା ସେ ଉପରେ ଗୋଟେ ଛୋଟିଆ ଟିପ୍ସ। ସେଇଟା ହେଉଛି, ଯେମିତି ଆପଣଙ୍କର ଦେଖିବେ ନଖ ବଢ଼ିଯାଇଛି, ଆପଣ ଆଙ୍ଗୁଠାଟା କେବେ କାଟୁନାହାନ୍ତି, ନଖଟାକୁ କାଟୁଛନ୍ତି। ଯଦି ମନ ଭିତରେ କୌଣସି ପ୍ରକାର ନେଗେଟିଭ ଥଟ୍ ବା କାହା ପ୍ରତି ସନ୍ଦେହ ସମ୍ପର୍କରେ, ନିଜ ରିଲେଟିଭ ନିଜେ ସମ୍ପର୍କୀୟମାନଙ୍କ ମଧ୍ୟରେ କୌଣସି ପ୍ରକାର ସନ୍ଦେହ ଆସୁଛି, ସେ ନେଗେଟିଭ ଥଟ୍ ଆସୁଛି, ନେଗେଟିଭ ଚିନ୍ତାଧାରା ଆସୁଛି, ସେ ନେଗେଟିଭ ଚିନ୍ତାଧାରା ବା ଥଟ୍ଟା ଖୋଜିକି କାଢ଼ିବାକୁ ଚିନ୍ତା କରନ୍ତୁ ଏବଂ ତାକୁ ସମାଧାନ କରିବାକୁ ଚିନ୍ତା କରନ୍ତୁ, ଯାହାଫଳରେ ଆପଣଙ୍କର ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଯଦି ସେଇଟା ଆପଣ ନ କରନ୍ତି, ଦେଖିବେ ବହୁତ ଜଲ୍ଦି ସମ୍ପର୍କ ଭାଙ୍ଗିଯିବ। ତେଣୁ ଏଇଟା ହିଁ ମୋ ପାଇଁ ମୋ ମତ, ଆପଣ ଗ୍ରହଣ କରିବେ। ଧନ୍ୟବାଦ।